ତମେ ଦେବତା ତମେ କେତେ ଥର ମୋ ଫୁଙ୍ଗୁଳା ଦେହଟାକୁ ଦେଖିଛ ତା ହିସାବ ମୋ ପାଖରେ ଅଛି ନା ତମ ପାଖରେ ଅଛି ନା ତମର ତ ମନେ ଥିବ ମୋ ଡାହାଣ ଜଙ୍ଘରେ କୋଉ ଚିହ୍ନ ଅଛି କୁହ ଆହୁରି ବି ଭୁଲି ନଥିବ ମୋ ତଳି ପେଟରେ କୋଉ ଚିହ୍ନ ଅଛି ଯାଉଛୁ କୁଆଡେ ରହ ହେ ରହ ବା ଯିବୁ କୁଆଡେ ହେ ଭାଇ ତମେ ଦୁଷ୍ପଦ ବା କଣଟା କାଇଁ କରୁଛ ତ ଛାଡି ଦିଅ ଛାଡି ଦିଅ ତାଙ୍କୁ ଛାଡି ଦେବି ହଁ କହିଲେ ତୁମେ ଛାଡି ଦଉଛ ଆଉ ଯା ଏବେ ସେ କହୁ ତୋ ସହିତ ତାର ପ୍ରକୃତର ସମ୍ପର୍କ କ'ଣ ମୁଁ କିଛି କହିପାରିବିନି ହେ ମୁଁ କିଛି କହିପାରିବିନି ହେଇ ହେଇ କହିବୁନି କିଛି ଅଲବତ୍ କହିବୁ ନହେଲେ ବାଡ଼େଇକି ତ ଗା ସବୁ ସତ କଥା ଆଜି ମୁଁ ନିଶ୍ଚୟ କହିବି ଆରେ ଏ ଦୁଷ୍ମନ୍ତ ତୋର ପତିଏ କଥାରେ ଏ ଘରେ ମୋ ଝିଅର ବହୁ ପଣାରେ ନିର୍ଭର କରୁଛି କହିଦେ ଦୁଷ୍ମନ୍ତ ଆରେ ସତ କଥାଟା କଣ ଏମାନଙ୍କ ଆଗରେ ତୁ କହିଦେ ମୁଁ ଠିକ ଜାଣିଥିଲି ନିଆଁକୁ ଲୁଗାକାନିରେ ଲୁଚେଇବାକୁ ଚେଷ୍ଟା କଲେ ନିଆଁ କେବେ ଲୁଚେ ନା କଥାଟା ଏତେ ବାଟ ଆଗେଇ ଗଲାଣି ଯେତେବେଳେ ତାହେଲେ ଶୁଣନ୍ତୁ ମୌସୁମୀ ସହିତ ମୋର ପ୍ରକୃତରେ ପାପ ସମ୍ପର୍କ ଅଛି କୁହାଯାଇପାରେ ନା ସ୍ୱାମୀ ସ୍ତ୍ରୀର ସମ୍ପର୍କ କୁହାଯାଇପାରେ ଗୋଟେ ବେଶ୍ୟା ସହିତ ଗୋଟେ ଗୋରାଖର ସମ୍ପର୍କ ଚୁପ୍ କର ଏକଦମ ଚୁପ୍ କାହିଁ କେମିତି କହିଲ ଆଉ କୋଉ ସ୍ୱାର୍ଥ ପାଇଁ କହିଲ ଉଲ୍ଟା ସତ କଥା କହିଦିଅ ଆରେ କହୁନ କାହିଁକି ବର୍ଷ ବର୍ଷ ଧରି ତମ ହାତରେ ବାନ୍ଧିଥିବା ରାକ୍ଷୀର ପାଉଣା ମତେ ଫେରାଇ ଦିଅ ସାନ ଭଉଣୀ ହିସାବରେ ତମ ପାଖରେ ଅଜା ଦେଇଥିବା ସ୍ନେହ ପ୍ରେମର ମୂଲ୍ୟ ମତେ ଫେରାଇ ଦିଅ ତମର କଥା ଉପରେ ମୋ ବୋହୁ ପଣି ଆମ ସ୍ତ୍ରୀ ପଣି ଆମ ଭବିଷ୍ୟତ ସବୁକିଛି ନିର୍ଭର କରୁଛି ଆରେ ଚୁପ୍ ରହିଲ କାହିଁକି ସତ କଥା କହିଦିଅ କିଛି କହୁନ କାହିଁକି ଆରେ ଦୁଷ୍ମନ୍ତ ଆରେ ମୋର ପୁଅ ନାହିଁ ବୋଲି ନିଜ ପୁଅ ଠାରୁ ମୁଁ ତତେ ଅଧିକ ଭଲ ପାଉଥିଲି ପୁତ୍ର ସ୍ନେହର ଅନ୍ଧ ହେଇ ସବୁ ସ୍ନେହ ମମତା ମୁଁ ତୋର ଉପରେ ଅଜାଣି ଦେଇଥିଲି ଶେଷରେ ତୁ ଆଜି ଏଇଆ କଲୁ ହଉ ଆଉ କିଛି କହିବା ଦରକାର ନାହିଁ ଆଜି ତମ ଏଇ ଛୋଟ ଲୋକମାନଙ୍କର ଅସଲ ପରିଚୟ ପଦାରେ ପଡ଼ିଯାଇଛି ଆଉ ମୁଁ ବୋହୁ ଆଣିବାକୁ ଯାଇ ଗୋଟାଏ ନର୍ଦ୍ଦମା ଭିତରେ ପଶି ଯାଇଥିଲି ପାଦରେ ଯେଉଁ କାଦୁଅ ଲାଗିଛି ତାକୁ ତ ସଫା କରିପାରିବିନି ମଇଳା ପାଣିରେ ପଶି ଜୀବନ ସାରା ଖାଲି ଅଣନିଶ୍ୱାସ ହେଇ ମରେ ଇଚ୍ଛା ହଉଛି ତମ ବାପ ଯଦିଟା ବୋହୁକୁ ଯତା ଫେଙ୍କିବାକୁ ଅପେକ୍ଷା କଲେ କାହିଁକି ଜୋତା ଫିଙ୍ଗନ୍ତୁ ଆମ ବାପ ଝିଅ ଦୁଇ ଜଣଙ୍କ ମୁହଁକୁ ଜୋତା ଫିଙ୍ଗନ୍ତୁ ଚୌଧୁରୀ ବାବୁ ପାରୁଛନ୍ତି ତ ଘର ଭିତର ବନ୍ଧୁକଟା ନେଇ ଆସି ଆମ ବାପ ଝିଅ ଦୁଇଟାକୁ ଏଇଠି ଗୋଳି କରି ମାରି ଦିଅନ୍ତୁ ନାଇଁ ବାପା ନାଇଁ ଦୋଷ ମୁଁ କରିଛି ଦଣ୍ଡ ମୁଁ ପାଇବା ଉଚିତ ଆଜି ନିଜ ମୁହଁରେ ମୁଁ ସ୍ୱୀକାର କରୁଛି ଅନେକ ଆଗରୁ ଏ ଦୁଷ୍ମତ ପାଖରେ ମୁଁ ମୋ ଫୁଙ୍ଗୁଳା ଦେହଟାକୁ ସମର୍ପି ଦେଇଛି ଥରେ ନୁହଁ କି ଦୁଇ ଥର ନୁହଁ ତିନି ତିନି ଥର ତା ପିଲାର ମୁଁ ମା ହେଇଛି ସତ କହିବାକୁ ଗଲେ ମୋ ପ୍ରକୃତ ସ୍ୱାମୀ ସ୍ୱାଗତ ନୁହନ୍ତି ଏଇ ଦୁଷ୍ମନ୍ତ ବାସ୍ ଏବେ ନିଜ ମୁହଁରେ ସ୍ୱୀକାର କରିସାରିଲା ପରେ ଆଉ ଦୁଷ୍ମନ୍ତର ଏଠି କାମ ନାହିଁ ଏଠୁ ଆଇ ଯୋଉ ବାଟେ ଆଇଲୁ ସେ ବାଟେ ଯା ଚାଲ ଚାଲ ତା କାମ ସରିଲା ପରେ ସେ ଯାଉ ସେ କାକା କୁଆଡେ ଯିବେ ତାଙ୍କ ସ୍ତ୍ରୀକି ସାଙ୍ଗରେ ନେଇକି ଯିବେ ସେମିତି ଯିବାନି ପ୍ରମାଣ ଦେଇକି ନେବେ ହେ ସ୍ୱାମୀ ଦେବତା ତମେ କେତେ ଥର ମୋ ଫୁଙ୍ଗୁଳା ଦେହଟାକୁ ଦେଖିଛ ତା ହିସାବ ମୋ ପାଖରେ ଅଛି ନା ତମ ପାଖରେ ଅଛି ନା ତମର ତ ମନେ ଥିବ ମୋ ଡାହାଣ ଜଙ୍ଘରେ କୋଉ ଚିହ୍ନ ଅଛି
Istarun opera, Istarun opera.